ଗ୍ରାମବାସୀଙ୍କ ଉଦ୍ୟମରେ ପଥୁରିଆ ବଞ୍ଜର ଜମିରେ ସୃଷ୍ଟି ହୋଇଛି ଜଙ୍ଗଲ। ଯତ୍ନ ଓ ଜଗାରଖା କାରଣରୁ ମାତ୍ର 7 ବର୍ଷ ମଧ୍ୟରେ ଗାଁକୁ ଫେରିଛି ସବୁଜିମା। ଗଛଗୁଡ଼ିକ ବଡ଼ ହୋଇଯାଇଥିବାରୁ ଦିନରେ 4 ଜଣ ଓ ରାତିରେ 7 ଜଣ ଲେଖାଏ ଗ୍ରାମବାସୀ ପାଳିକରି ଜଙ୍ଗଲରେ ମାରୁଛନ୍ତି ପଇଁତରା। ନିଷ୍ଠା, ଆଗ୍ରହ ଓ ପରିଶ୍ରମ କାରଣରୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପତ୍ରାପୁର ପଞ୍ଚାୟତର ଲଣ୍ଡେହିଲ୍ ଗାଁରେ 200 ହେକ୍ଟର ଜମିରେ ଦେଖିବାକୁ ମିଳିଛି ଏଭଳି ବୃକ୍ଷରାଜିର ଶୋଭା। ଗ୍ରାମବାସୀ କହନ୍ତି, 7 ବର୍ଷ ତଳେ ଏଠାରେ ଥିଲା ପଥର ଚଟାଣ ସାଙ୍ଗକୁ ଖଜୁରୀ ବଣ। ବନ ବିଭାଗର ପରାମର୍ଶକ୍ରମେ ଗାଁରେ ବନ ସଂରକ୍ଷଣ କମିଟି ଗଠନ ହେବା ସହିତ ବୃକ୍ଷରୋପଣ ଓ ସେଗୁଡ଼ିକର ଦେଖାରେଖା କରାଯିବା ଫଳରେ ପଥର ବଣିଆରେ ଶାଖା ମେଲାଇଛି ଗଛ। ଜଙ୍ଗଲରେ ଏବେ କରଞ୍ଜ, ଅଁଳା, ଆକାଶିଆ ସାଙ୍ଗକୁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଗାଯାଇଛି ଶାଗୁଆନ। ଏସବୁ ଗଛର ଅମଳ ହେଲେ ସେଥିରୁ ସଂରକ୍ଷଣ ସମିତିକୁ ମିଳିବ ଲାଭାଂଶ। ତେଣୁ ଅଧିକ ଉତ୍ସାହିତ ହୋଇ ଜଙ୍ଗଲ ସୁରକ୍ଷା ସହିତ ଯୋଡ଼ି ହୋଇଛନ୍ତି ଗ୍ରାମବାସୀ। ଆଜ୍ଞା, ରହିଲେ ବନ ବଞ୍ଚିବେ ଜନ, ତେଣୁ ଆମେ ଗଛ ପତ୍ରର ସୁରକ୍ଷା ପାଇଁ ବୋଲି ବୁଲୁଛୁ। ଯେହେତୁ ଏ ମାଟି ସବୁ ଅମଳ କିଛି ହେଉନଥାଏ, ସବୁ ଖାରି ମାଟି ଆଉ ପଥର ବଣିଆ, ଏମିତି ଜଙ୍ଗଲରେ ଆମେ ଗଛପତ୍ର ଲଗେଇକିରି ଆଉ 7 ବର୍ଷ ହେଲା ଗଛକୁ ଉଜାଡ଼ୁଛୁ। କିଛି ସାହାଯ୍ୟ ମିଳୁନି, ଆମେ ଖାଲି ଜଗିକି ଗଛ ଗୁଡ଼ା ନଷ୍ଟ ହୋଇଯିବ, ଲୋକ ନଷ୍ଟ କରିକି ନେଇଯିବେ। ତେଣୁକରି ଆମକୁ ଟିକେ ଲୋଭ ଲାଗିଛି କି ଥାଉ, ଜଙ୍ଗଲଟା ଥିଲେ ଆମର ପରିବେଶଟା ଭଲ ହେବ। 7 ବର୍ଷ ହେଲା ଆଜ୍ଞା ଲାଗିଲା ଗଛ। ବଣ ଫରେଷ୍ଟ ଡିପାର୍ଟମେଣ୍ଟ ଭିଏସିର ମୌଜା ଦେଇକିରି ଆମକୁ ଦେଇକି ଜଙ୍ଗଲରେ ଗଛ ପାଇଲା ପଥର ବଣିଆ। ଆମ ଦେଇ ଯେତେବେଳେ କହିଲେ ଏଇଟା ତୁମ କୃତାର୍ଥ ହେବ, ତୁମେ ଯଜ୍ଞ ରକ୍ଷା କଲେ ଆମେ ଏଇଟାକୁ 5 ନଗ 7 ନଗ ନାକେ ଜଗିକିରି ଏ ଗଛକୁ ନଗା ଚାର ପକେଇକିରି। ହାତରେ ଠେଙ୍ଗା ଓ ମୁଣ୍ଡରେ ଗାମୁଛାର ଠେକା ଭିଡ଼ି ଜଙ୍ଗଲ ଭିତରେ ପଇଁତରା ମାରୁଛନ୍ତି ଲଣ୍ଡେହିଲ୍ ଗାଁର ବନ ସୁରକ୍ଷାକାରୀ। କେବେ ଛୋଟ ଦଳରେ ସାମିଲ ହୋଇ ତ କେତେବେଳେ ବଡ଼ ଦଳରେ ଆସି ଜଗୁଛନ୍ତି ଜଙ୍ଗଲ। ଗଛଗୁଡ଼ିକର ଅଭିବୃଦ୍ଧି ପାଇଁ ସେଗୁଡ଼ିକର ପତଳୀକରଣ କରିବା ସାଙ୍ଗକୁ ଅନାବନା ଗଛଲତାଗୁଡ଼ିକୁ କାଟି କରାଯାଉଛି ସଫା। ଗ୍ରାମବାସୀଙ୍କ ସାମୂହିକ ଉଦ୍ୟମରୁ ଏବେ 200 ହେକ୍ଟରରେ ସୁନ୍ଦର ଭାବେ ବଢ଼ିପାରିଛି ଜଙ୍ଗଲ। ପ୍ରତିମାସରେ ଜଙ୍ଗଲକୁ ନେଇ ଗାଁରେ ସଭା ହେଉଥିବା ଜଣେ ଗ୍ରାମବାସୀ କହିଥିବା ବେଳେ ଗ୍ରାମବାସୀଙ୍କ ଜୀବିକାର ଉନ୍ନତି ପାଇଁ ପଦକ୍ଷେପ ନିଆଯାଉଥିବା କହନ୍ତି ଡିଓପୋ ସୁଦର୍ଶନ ବେହେରା। ଆଜ୍ଞା, ଆମେ ସବୁ ଜଗାରଖା କରିବା ପାଇଁ ବୋଲିକିରି ଆମେ ସବୁ ପାଳି କରିଦେଇଛୁ। ଆମର ମାସକୁ ମାସ ମଧ୍ୟ ମିଟିଂ ହେଉଛି। ଏଇଟା ତ ଛୋଟ ଛୋଟ ଗଛ, ଆମେ ଯେତେବେଳେ ଲଗେଇଥିଲୁ କି ଛୋଟ ଛୋଟ ଗଛ ହେଇଥିଲା, ଏବେ ତ ବଡ଼ ବଡ଼ ଗଛ ହେଲାଣି। ସେଥି ସକାଶେ ଲୋକମାନେ ଘେନିବେ ପ୍ରାୟ ବୋଲି ଆମେ ସମସ୍ତେ ପାଳି କରିକିରି ଆମେ ଜଗୁଛୁ। ବହୁତ କଷ୍ଟ କରୁଛୁ ଆଜ୍ଞା, ଏଇଟା ଏ ଗଛ ଉଧଉ ନଥିଲା, ଆଜି ଦେଖ ଏ ଗଛ କେମିତି ଅମଳ ହେଇକିରି ସବୁ ବାହାରିଲା। ଏଇ ଗଛ ଅମଳ ହେଇକିରି ବାହାରିବା ତୁ ଆମର ସମସ୍ତଙ୍କର ଲୋଭ ଲାଗିଲା। ଲଣ୍ଡେହିଲ୍ ଗ୍ରାମରେ ଆମର ଗୋଟେ ଭିଏସ୍ଏସ୍ ରହିଛି, ଏବଂ ସେଇ ଭିଏସ୍ଏସ୍ ଜରିଆରେ ଆମର ଯେଉଁ ବର୍ତ୍ତମାନ ଓଡ଼ିଶା ଫରେଷ୍ଟ ସେକ୍ଟର ଡେଭଲପମେଣ୍ଟ ପ୍ରୋଜେକ୍ଟ ଜରିଆରେ ସେ ଗାଁରେ ବର୍ତ୍ତମାନ ଆମର ଗୋଟେ ଭିଏସ୍ଏସ୍ ବିଲ୍ଡିଂ କରାହେଇଛି। ତା ସହିତ ମଧ୍ୟ ସେଠି ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ରହିଛି ସେମାନେ ମଧ୍ୟ ଆୱାରନେସ୍ କ୍ରିଏଟ୍ କରାହେଉଛି। ଏବେ ଏଇ ଆସନ୍ତା କିଛି ଦିନ ମଧ୍ୟରେ ସେଠି ଆମର ସେଠି ବର୍ତ୍ତମାନ କନଭର୍ଜେନ୍ସ ଜରିଆରେ ଡିପ୍ ବୋରୱେଲ୍ ଏବଂ ପୋଲଟ୍ରି ଫାର୍ମିଂ ଆଉ ଅନ୍ୟାନ୍ୟ ଜିନିଷ ସବୁ ଯେଉଁଟାକି ଗାଁର ସେମାନଙ୍କର ଆର୍ଥିକ ଉନ୍ନତି ଘଟିପାରିବ ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ। ଜଙ୍ଗଲ ସୁରକ୍ଷା ଦିଗରେ ଲୋକଙ୍କ ସାମୂହିକ ପ୍ରୟାସ କିଭଳି ସଫଳତା ଦେଇପାରେ ତାହା ଏହି ଗାଁରୁ ହିଁ ଦେଖିବାକୁ ମିଳିଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।